ଗାଁଟିଏ ଥିଲା ପାଟପୁର। ଗାଁର ମଝିରେ ଗୋଟିଏ ଶିବ ମନ୍ଦିର ଥିଲା। ସେଠି ଜଣେ ପୂଜାରୀ ବି ଥିଲେ। ସବୁଦିନ ବଡ଼ି ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ପୂଜା କରିବା ପାଇଁ ବାହାରି ଯାଉଥିଲେ। ପୂଜା ସରିଲେ ଯାଇ ଆଉ ଯାହା। ମନ୍ଦିରଠୁ ତାଙ୍କ ଘର ଏଇ 400-500 ମିଟର ଦୂରରେ ଥିଲା। କିନ୍ତୁ ଆସିବା ବାଟରେ ଗୋଟେ ନାଳଟିଏ ବି ଥିଲା। ଗାଧେଇ ଆସୁ ଆସୁ ଏ ଦୁର୍ଗନ୍ଧ ନାଳଟିକୁ ଦେଖି ବେଳେ ବେଳେ ବହୁତ ଚିଡ଼ି ଯାଉଥିଲେ ସେ। ସେଦିନର କଥା, 2ଟି ନଡ଼ିଆ ଧରି ପୂଜା କରିବା ପାଇଁ ଆସୁଥିଲେ ନନା। ତରବରରେ ଥିଲେ। ଏଣେ ଝିପି ଝିପି ବର୍ଷା ହୋଇ ଠାଏ ଠାଏ କାଦୁଅ ବି ହେଇଯାଇଥାଏ। ନାଳଟିକୁ ପାର ହେଉ ହେଉ ପୂଜାରୀଙ୍କ ଗୋଡ଼ ଖସିଗଲା। ନିଜେ ଯେକୌଣସି ପ୍ରକାର ତ ସମ୍ଭାଳି ନେଲେ, କିନ୍ତୁ 2ଟି ନଡ଼ିଆ ଭିତରୁ ଗୋଟିଏ ନଡ଼ିଆ ପଡ଼ିଗଲା ସେ ନର୍ଦ୍ଦମା ଭିତରେ। ଘୃଣାରେ ପୂଜାରୀ ସେ ନଡ଼ିଆଟିକୁ ଛାଡ଼ି ଦେଇ ଗୋଟିଏ ନଡ଼ିଆରେ ପୂଜା ସାରିଦେଲେ। ଏପଟେ ନର୍ଦ୍ଦମାରେ ପଡ଼ିଥିବା ନଡ଼ିଆର ଦୁଃଖ କହିଲେ ନ ସରେ। ନିଜ ଭାଗ୍ୟକୁ ବହୁତ ଦୋଷ ଦେଉଥାଏ। ଭଗବାନଙ୍କୁ କାନ୍ଦି କାନ୍ଦି ଗୁହାରି କରୁଥାଏ, କାହିଁକି ଜନ୍ମ ଦେଲ ପ୍ରଭୁ? ଏକା ସହ ଫଳିଲୁ ଗୋଟିଏ ଗଛରେ, ଏକା ସାଙ୍ଗରେ ବଡ଼ ହେଲୁ, ଏକା ସହ ତୋଳା ବି ହେଲୁ, କିନ୍ତୁ ସେ ତ ମୋ ମଥାରେ ପିଟା ଗଲା। ପୂଜା ହୋଇ ଧନ୍ୟ ହୋଇଗଲା ତା ଜୀବନ, ଆଉ ମୁଁ ଏ ନର୍ଦ୍ଦମା ଭିତରେ ସଢୁଛି। କାହିଁକି ଏମିତି ଜନ୍ମ ଦେଉଥିଲ ମତେ? ହେଲେ ଭଗବାନ ତ କିଛି କହିଲେନି। ଏମିତି 15-20 ଦିନ ବିତିଗଲା। ମ୍ୟୁନିସିପାଲିଟି ଗାଡ଼ି ଆସିଥିଲା ନାଳ ନର୍ଦ୍ଦମା ସଫା କରିବାକୁ। ଆରେ ଏ କ'ଣ, ନଡ଼ିଆଟିଏ ପଡ଼ି ଗଜା ହେଲାଣି, 2-4ଟା ପତ୍ର ବି କଅଁଳିଲାଣି। ଜଣେ ନେଇ ପାଖ ଶିବ ମନ୍ଦିରର ବଗିଚାରେ ପୋତିଦେଲେ। ବର୍ଷା ଦିନ, କେହି ପାଣି ଦେବାକୁ ବି ପଡ଼ିଲାନି। 2-4ଟା ମାସରେ ଗଛ ଶକ୍ତ ହେଇଗଲା। ସୁନ୍ଦର ସୁନ୍ଦର ସତେଜ ସବୁଜ ପତ୍ର ବି ହେଇଗଲା। ଆଉ 4-5 ବର୍ଷ ପରେ ନଡ଼ିଆ ବି ଫଳିବାକୁ ଲାଗିଲା। ପୂଜାରୀଙ୍କୁ ଆଉ ତାଙ୍କ ଘରୁ ଫଳମୂଳ ନେଇ ଆସିବାକୁ ପଡ଼ିଲାନି ସେ ନର୍ଦ୍ଦମା ଦେଇ। ଏ ନଡ଼ିଆ ବର୍ଷକ 12 ମାସ ଯାକ ମନ୍ଦିରରେ ପୂଜା ହେବାକୁ ଲାଗିଲା। ତାପରେ ଭଗବାନ କହିଲେ ସେ ନଡ଼ିଆ ଗଛଟିକୁ, ତୁ ସେଦିନ ମୋତେ ପ୍ରଶ୍ନ ପଚାରିଥିଲୁ ଆଉ ମୁଁ ଚୁପ୍ ରହିଥିଲି, ଏବେ ଦେଖିଲୁ ତ?